ଦେବଙ୍କ ଦେବ ମହାଦେବଙ୍କର ଆଜି ହେଉଛି ପବିତ୍ର ଜାଗର ଯାତ୍ରା ଏବଂ ଜାଗର ଯାତ୍ରା ପାଇଁ ସମସ୍ତ ଶୈବପୀଠରେ ଆଜି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆମେ ରହିଛୁ କଟକ ବସ୍ତି ବଜାରର ଅମରେଶ୍ୱର ମନ୍ଦିରରେ। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବି ଅମରେଶ୍ୱର ମନ୍ଦିରର ପରିସର ଦୃଶ୍ୟ, କାରଣ ଭକ୍ତଙ୍କ ସକାଳୁ ସମାଗମ ହୋଇଛି, ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାରେ କିଭଳି ଭକ୍ତମାନେ ଆସିବେ, ପୂଜାର୍ଚ୍ଚନା କରିବେ, ବାବାଙ୍କ ଦର୍ଶନ କରିବେ ଏବଂ ସନ୍ଧ୍ୟା ସମୟରେ ଯେହେତୁ ଆଜି ଜାଗର ଉଜାଗର ରହି ଦୀପ ଜାଳିବା ଯେଉଁ ପରମ୍ପରା ରହିଛି, ଯେଉଁ ବିଶ୍ୱାସ ରହିଛି, ଉଜାଗର ରହି ଦୀପ ଜାଳିଲେ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଆଜିର ନୀତିକାନ୍ତି କ'ଣ ସରିଛି ଏବଂ କେତେବେଳେ ମହାଦୀପ ଉଠିବ। ନନା ପ୍ରଥମେ ଆପଣଙ୍କୁ ଅର୍ଘସ୍ୱୀ ସ୍ୱାଗତ କରିବି। ନନା ସକାଳୁ ଆଜି କେତେବେଳେ ପହଡ଼ ଖୋଲାଗଲା ଏବଂ ସକାଳୁ ଏପର୍ଯ୍ୟନ୍ତ ନୀତିକାନ୍ତି କ'ଣ ସରିଛି ଏବଂ ମହାଦୀପ କେତେ ଉଠିବ କ'ଣ ସବିଶେଷ କହିବେ? ଯେମିତି ଦେଖୁଛି ରାତି 4ଟା ବେଳକୁ ବଡ଼ି ଭୋର 4ଟା ବେଳକୁ ପହଡ଼ ଖୋଲିଲା, ପହଡ଼ ହୋଇକି ଆମର ମଙ୍ଗଳା ଆଳତୀ ସରି ମଙ୍ଗଳା ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ରାତି 10 ଘଣ୍ଟିଆ ସମୟ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ, ତାପରେ ଦର୍ଶନ ବନ୍ଦ ହୋଇ ପହଡ଼ ହୋଇ ପୁଣି ଠାକୁରଙ୍କ ନୀତିକାନ୍ତି ଅଛି। ମା ସ୍ନାନ ହେବ, ଗଙ୍ଗା ସ୍ନାନ ହେବ, ବଡ଼ସିଂହାର ବେଶ ହେବ, ପଞ୍ଚାମୃତ ହେବ, ହରିହର ଭେଟ ହେବ, ମହାଦୀପ ଉଠିବ। ଇଏ ସବୁ ସମାପ୍ତ ହେଲା ବେଳକୁ ଭୋର ମାନେ 4:30-5 ବାଜିବ। ଆଉ ଗୋଟେ କଥା, ଭକ୍ତମାନେ ଆସୁଛନ୍ତି, ଆମେ ଦେଖୁ ଶୃଙ୍ଖଳିତ ଭାବରେ ଧାଡ଼ି ଦର୍ଶନ କରୁଛନ୍ତି, ଆଉ କ'ଣ ବ୍ୟବସ୍ଥା କରାଯାଇଛି ଭକ୍ତମାନେ ସନ୍ଧ୍ୟା ସମୟରେ? ଆଉ ଟିକେ ଭିଡ଼ ବଢ଼ିବ, ଯେହେତୁ ଏବେ ଟିକେ ଭିଡ଼ କମୁଛି, ସନ୍ଧ୍ୟା ସମୟରେ ଆହୁରି ଭିଡ଼ ବଢ଼ିବ? ହଁ, ଆମେ ଯେମିତି ଦେଖୁଛୁ ଦେଖୁଛନ୍ତି ଆମେ ପୋଲିସ ପ୍ରଶାସନ ଟ୍ରଷ୍ଟ ବୋର୍ଡ଼, ଆମର ଯେଉଁ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ଼ ଆଉ ପ୍ଲସ୍ ସେବାୟତମାନଙ୍କ ଭିତରେ ଯେଉଁ ବୈଠକ ହୋଇଥିଲା, ନିଷ୍ପତ୍ତି ହେଲା ଧାଡ଼ି ଦର୍ଶନ ହେବ ଶୃଙ୍ଖଳିତ ଭାବେ, ଭକ୍ତମାନେ କେମିତି ଦର୍ଶନ କରିବେ ତା ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ଯେଉଁଟାକି ଆପଣମାନେ ଦେଖୁଥିବେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି, ପୂଜା କରୁଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳା ଆଚାର ହେଉନି। ଆଉ ଆମେ ଖୁସି ଲାଗୁଛି ଏମିତି ଲୋକ ଆସିକି ଦର୍ଶନ କରି ଗଲେ ବୋଲି ତ ଆମକୁ ଭଲ ଲାଗିବ, ଏସବୁ ହେବ ତ ଚାଲୁଛି ଏଇଭଳିଆ। ଭଗବାନ କରନ୍ତୁ ଏମିତି ମୋର ପାଗ ଏମିତି ଥାଉ, ଲୋକ ଦର୍ଶନ କରିକିନା ମହାଦୀପ ଦେଖିକି ଯାଆନ୍ତୁ ଆନନ୍ଦରେ ହେଇକି ଉଲ୍ଲାସରେ। ଖରା ମଧ୍ୟ କମ୍ ରହିଛି ଭଗବାନଙ୍କ କୃପାରୁ, ସିଏ ପ୍ରଭୁ ହର ହର ମହାଦେବଙ୍କର ଇଚ୍ଛା। ସକାଳୁ ଯେଉଁଭଳିଆ ବର୍ଷା ହେଇଥିଲା ଆମେମାନେ ବି ଟେନ୍ସନ୍ ହେଇଥିଲେ ଲୋକ କେମିତି ଦର୍ଶନ କରିବେ। ସକାଳୁ ବର୍ଷା ହୋଇଥିଲା ଏବଂ ବର୍ଷା ଏବେ କମିକି ପାଗ ଭଲ ରହିଛି, ବାବାଙ୍କ ଦର୍ଶନ କରୁଛନ୍ତି କଟକ ଅମରେଶ୍ୱର ମନ୍ଦିର ପରିସରରୁ। ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।